ହେଉଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ତେନ୍ତୁଲି ନଣ୍ଡା ଗ୍ରାମ। ଗ୍ରାମରେ 400ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗ୍ରାମରେ ପିଇବା ପାଣି ପାଇଁ ସରକାର ଏକ ନଳକୂପ କରିଥିଲେ, ହେଲେ ଏ ନଳକୂପରେ ଦୁଇ କିମ୍ବା ତିନି ଗରା ପାଣି ନେବା ପରେ ନଳକୂପରୁ ବାହାରୁନି ପାଣି। ତେଣୁ ବାଧ୍ୟ ହୋଇ ଆଇମା ଅମଳରୁ ଗ୍ରାମରେ ଥିବା ଏକ ପରିତ୍ୟକ୍ତ କୂଅରୁ ମଇଳା ପାଣି ପିଇବାକୁ ବାଧ୍ୟ ହେବା ସହ ଏ ପାଣି ପିଇ ବିଭିନ୍ନ ରୋଗରେ ରୋଗଗ୍ରସ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ଆନ୍ଦୋଳନ ପରେ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ପାଇଁ ପାଇପ୍ ବିଛା ଗଲା, ହେଲେ ଦୀର୍ଘ 4 ବର୍ଷ ହେବ ପାଇପ୍ରେ ପାଣି ଟୋପେ ଆସିଲା ନାହିଁ। ତେବେ ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ଗ୍ରାମର ୱାର୍ଡ ମେମ୍ବର ସ୍ୱୀକାର କରିବା ସହ ଏନେଇ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଥିବା କହିଛନ୍ତି। ଆମ ଗାଁରେ ନଳକୂଅ ଦୁଇଟା ଅଛି, ସେ ସାଇଡ଼ରେ ଗୋଟେ ଅଛି, ଏଠି ଗୋଟେ ଅଛି। ଏ ନଳକୂଅରୁ ଟୋଟାଲ ପାଣି ଦୁଇ ଗରା ବାହାରିଲେ ଆଉ ପାଣି ବାହାରୁନି। ତାପରେ 3-4 ବର୍ଷ ହେଲାଣି ପାଇପ୍ ପଡ଼ୁଛି, ପାଇପ୍ରେ ପାଣି ଟୋଟାଲ ଆସୁନି। ବାଧ୍ୟ ହୋଇକି ଆମେ କୂଅରୁ ପାଣି ରୋଷେଇ କରୁଛୁ, ପିଉଛୁ, ସବୁ କାମ ଏଇ ରୋଷେଇ କୂଅରୁନି କରୁଛୁ। ପ୍ରଦୁଲ୍ଲଚନ ସାହୁ, ପାଇପ୍ ତା ପୂର୍ବରୁ ଯେଉଁ 4 ବର୍ଷ ପୂର୍ବରୁ ଥରେ ପକାଇଥିଲା, ଥରେ ବି ପାଣି ଆସିନି। ଆଉ ଥରେ ଏବେ 3-4 ବର୍ଷ ହେଲାଣି ପଡ଼ିଲେଣି, ପାଣି ବି ବାହାରୁନି। ପାଣି ଏଇ ଯେଉଁ କୂଅରୁ ଟିକେ ଘିଞ୍ଚି ଘିଞ୍ଚି ପିଉଛନ୍ତି ମଳିଆ ପାଣି। ଆଉ ଟ୍ୱେଲ୍ ଗୋଟେ ଅଛି ଯେ ସେଥିରେ 2 ଗରା ବାହାରିନେ, ଆଉ 2 ଘଣ୍ଟା ପଡ଼େ ଫୁଣି କରେ 2 ଗରା ବାହାରେ। ଆଉ ପରିବାର ଏଠି 300-400 ଲୋକ ଅଛନ୍ତି, ଆଉ ସରପଞ୍ଚକୁ କହିନି ଏକା ଶୁଣୁନି। ଆଉ କୂଅର ପ୍ଲାଟଫର୍ମ ଚାନ୍ଦିନୀ ଆଦିକରୁ ତାକୁ ବହୁତ ଦିନ କୁହାଗଲାନି, ଚାନ୍ଦିନୀଟା କି କୂଅଟା ଟିକେ ଘୋଡ଼େଇବାର ବ୍ୟବସ୍ଥା କର, ଏଇଟା ପଞ୍ଚାୟତ କୁହ। ସେ ତାକୁ 2ଟା ଯୋଜନା 10 ବର୍ଷ ଗଲେଣି, ସ୍ୱାମୀ ସ୍ତ୍ରୀ ତାଙ୍କର ରହିକି କୂଅଟାକୁ ସେ ଦୃଷ୍ଟିପାତ କରୁନି। ଲତିକା ନାଇଁ, ୱାର୍ଡ ନମ୍ବର 6 ନମ୍ବର ୱାର୍ଡର ପାଣି 4 ବର୍ଷ ହେଲାଣି ପାଇପ୍ ପକାଲାନି, ଆଉ ବନେ ବି କହୁଛି ବନେଇ ଦେଲି, କେବେ ବନେଇବ ପାଣି? ଗୋଟେ ଟ୍ୟୁବ୍ୱେଲ୍ ଅଛି, ଗୋଟେ କୂଅ ଅଛି, ସେ ପାଣିରେ ଟ୍ୟୁବ୍ୱେଲ୍ରେ ପାଣି ବାହାରେ ନାହିଁ, କୂଅରୁ ପାଣି ପିଉ, ଟ୍ୟୁବ୍ୱେଲ୍ରେ ଯେତେ ପାଣି ବାହାରେ ସେ ପିଅନ୍ତି, ଯଦି ଯଦିନ ନାହିଁ ବାହାରେ ସେଦିନ କୂଅରୁ ଆଣିକି ପିଉ। ସରପଞ୍ଚକୁ ଜଣେଇଥିନୁ, ସରପଞ୍ଚ କହିଲା ମୁଁ ଅର୍ଡ଼ର ଆସିନି, ଅର୍ଡ଼ର ଆସିନି, ମୁଁ କାମ କରିବି, ମୋର ଅର୍ଡ଼ର ଆସିନି, ମୁଁ କରିବିନି କହିଲି। ତେବେ ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ 2-3 ଦିନ ଭିତରେ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାର ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କେବେ ଏ ଗ୍ରାମବାସୀଙ୍କୁ ଟୋପେ ପାଣି ମିଳିବ ତାକୁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।